ଏବେ ତାଙ୍କର ଅପେକ୍ଷା ଯାହାଙ୍କର ସ୍ୱର ବିଧାନସଭାରେ ଆପଣ ବେଶ୍ ଶାଣିତ ସ୍ୱର ଶୁଣିଛନ୍ତି ଆମର ଚିଫ୍ ଗେଷ୍ଟ ଆଜିର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ନାଁ ଭଳି ସେ ମଧ୍ୟ ଦୀପ୍ତିମାନ ଅନୁରୋଧ ରହିବ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ଓ ନବ ଉନ୍ମେଷ ବାବଦରେ ନିଜର ମତ ରଖିବାକୁ जय जगन्नाथ ओडार खुब कम दिन स्वकीय परिचय पाणमा संस्था द्वारा आयोजित एजुकेशन नेक्स्ट अर्थात उत्तर पिँढी पनि शिक्षा र ତୃତୀୟ ସଂସ୍କରଣରେ ମଞ୍ଚରେ ବିରାଜମାନର ନିର୍ଦ୍ଦେଶକ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ନିର୍ଦ୍ଦେଶକ ୟୁବରାଜ ମଲ୍ଲିକ ମହୋଦୟ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା କ'ଣ ପାଇଁ ଲାଗୁ କରିବା ଲାଗୁ କଲେ ଭବିଷ୍ୟତରେ କ'ଣ ହେବ ଲାଗୁ କରାଯାଇନଥିଲା ବିଗତ ଦିନମାନଙ୍କରେ ଅସୁବିଧା କ'ଣ ହେଇଥିଲା ଯେଭଳି ଭାବରେ পুংখানুপুংখ ভাৱে বুজাইলে শিক্ষা সৈতে জাতীয়তা সম্পৰ্ক কণ তাহি চমৎকাৰ বিচ্লেষণ কৰি অৰ্গস নিউজৰ প্ৰমুখ বিন্ধাণী কহিলে অত্যুক্তি হ'ব নাই মুখ্য সম্পাদক আদরণীয় সঞ্জয় জেলা মহোদয় মঞ্চ সম্মুখে উপস্থিত সমস্ত বরেণ্য ব্যক্তিবিশেষ বুদ্ধিজীবী শিক্ষাবিত শিক্ষা সহ সমস্ত বরেণ্য ব্যক্তিবিশেষ মানুষ আজর এই বিশেষ কার্যক্রমে শুভেচ্ছা ও শুভকামনা জ্ঞাপন করুচি যা বিদ্যা সা বিমুক্ত ବିଦ୍ୟା ସିଏ ଯିଏ ମୁକ୍ତି ପ୍ରଦାନ କରେ ଏ କଥାକୁ ବୋଧହୁଏ ବିଗତ ଦିନମାନଙ୍କରେ ଭାରତବର୍ଷକୁ ଆକ୍ରମଣ କରିଥିବା ସମସ୍ତ ଶକ୍ତି ବୁଝି ସାରିଥିଲେ ସଭ୍ୟତାର ଉନ୍ମେଷ ଠାରୁ ଭାରତବର୍ଷ ସମଗ୍ର ପୃଥିବୀକୁ ଦେଇଥିବା ଦିଗ୍ଦର୍ଶନ ବୋଧହୁଏ ଅସୂୟାର କାରଣ ହିଁ ହୋଇଥିଲା ସେଥିପାଇଁ କଥାରେ ଅଛି ଗୋଟିଏ ସଭ୍ୟତାକୁ ନାଶ କରିବାକୁ ଚେଷ୍ଟା କଲେ ତା'ର ସଂସ୍କୃତିକୁ ନାଶ କର ଏବଂ ସଂସ୍କୃତିକୁ ନାଶ କରିବାକୁ ଚେଷ୍ଟା କଲେ ତା'ର ଶିକ୍ଷାକୁ ନାଶ କର ଯେଉଁ ମ୍ୟାକଲେୟ ଶିକ୍ଷା ପଦ୍ଧତି ଦୀର୍ଘଦିନ ଧରିକି ଭାରତୀୟମାନଙ୍କୁ ଗୋଟିଏ ଭଲ କିରାଣି କରିବା ଛଡ଼ା ଆଉ କିଛି କରିବା ପାଇଁ ତା'ର ଲକ୍ଷ୍ୟ ଉଦ୍ଦେଶ୍ୟ ନଥିଲା ତାହାକୁ ଦୁଇହଜାର କୋଡ଼ିଏ ମସିହାରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତି କୁ ଆଣିକି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆପଣଙ୍କର ଯେଉଁ ଆଜିର କାର୍ଯ୍ୟକ୍ରମର ଟ୍ୟାଗ୍ଲାଇନ୍ ରଖିଛନ୍ତି ଭବିଷ୍ୟତ ପାଇଁ ଶିକ୍ଷା ଇଏ ଜାତୀୟ ଶିକ୍ଷାନୀତି ହିଁ ଭବିଷ୍ୟତର ଶିକ୍ଷା ପାଇଁ ଏକ ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁକରି আপোন মন যে অস্ত্ৰ শস্ত্ৰৰ ব্যৱহাৰ জাতি মই প্ৰস্তৰ যুগৰ কথা কওঁ ছথৰক ভাঙিকি হতিয়াৰ তিয়াৰী কলা তাৰপৰা চক তিয়াৰী কৰিব শিখিলা তাৰপৰা শিখিলা নিয়াৰ ব্যৱহাৰ কৰিব শিখিলা চেবাৰ আজি পৰ্যন্ত আজি তৃত্ৰিম বৌদ্ধিকতা বা এ আই মেচিন লৰ্নিং ই আজিকালি গোটেই বৰ বৰ কথা କିନ୍ତୁ ମଣିଷର ସଭ୍ୟତା ଆଗକୁ ଆଗକୁ ଯାଏ ଏବଂ ତା'ର ୟା ପଛରେ ଶିକ୍ଷା ହିଁ ରହିଥାଏ ସେଥିପାଇଁ ତ କୁହାଯାଇଛି ବିଦ୍ୟା ଦଦାତି ବିନୟମ୍ ବିନୟମ୍ ଜାତି ପାତ୍ରତାମ୍ ପାତ୍ରତାମ୍ ଧର୍ମାତ୍ମ ଧର୍ମ ତଥା ସୁଖମ୍ ସମୃଦ୍ଧିର କାରଣ ହେଉଛି ଶିକ୍ଷା ସମୃଦ୍ଧିର କାରଣ ସୁଖର କାରଣ ହେଉଛି ବିଦ୍ୟା ଏକ ସଂସ୍କୃତି ବହୁ ପୂର୍ବରୁ ଶିଖି ସାରିଥିଲା ଯେଉଁଟାକୁ ବିଗତ ଦିନରେ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇଥିଲା ବର୍ତ୍ତମାନ ତାହାକୁ ପୁଣି ଅଣାଯାଉଛି ଗତକାଲି ଜଣେ ଭଦ୍ର ବ୍ୟକ୍ତି ମୋତେ ପଚାରିଲେ ଯେ ଅସ୍ମିତାର ଅର୍ଥ କ'ଣ ଅସ୍ମିତା ବୋଧହୁଏ ତାଙ୍କ ପାଇଁ ଗୋଟିଏ ନିର୍ବାଚନୀ ଶବ୍ଦ ଥିଲା ବାସ୍ତବରେ ସେ ଜାଣିବାକୁ ଚାହିଁଲେ ଅସ୍ମିତାର ଅର୍ଥ କ'ଣ ଆଉ ଅସ୍ମିତାଟା ଇଗୋଇଜିମ୍ ଠାରୁ ইগোজিম সহিত সম্পৃক্ত বা ইগোইজিম সহ স্মান না সে দূররে না অহংকার সহ স্মান অহংকার কৃতি তো অহংকারজে করবার ইচ্ছা তো অস্মিতা কোণ মু ভাব অস্মি, মু তা ভাব তেম অস্মিতা যেতবে নিজ ভিতরে সৃষ্টি হব তা শিক্ষা বিনা সৃষ্টি হয়ে প শিক্ষা হি শিখাই থাকে মু অছি ভাব ତେଣୁ ପୂର୍ବ ଅସ୍ମିତା ଭାରତବର୍ଷକୁ ଫେରାଇ ଆଣିବାରେ ଜାତୀୟ ଶିକ୍ଷାନୀତି ଏକ ସୁଦୂର ପ୍ରସାରୀ ବ୍ୟବସ୍ଥା ଏ କଥାକୁ ଆଜିର ଦିନରେ ସମସ୍ତ ସଭ୍ୟ ସମାଜ ଗ୍ରହଣ କରିସାରିଲେଣି ଦୁଇହଜାର କୋଡ଼ିଏ ଏକୋଇଶ ସମୟରେ ଯେଉଁ ଟିକିଏ ଟିକେ ବିରୋଧାଭାସ ଆସୁଥିଲା ଆଜିର ଦିନରେ ତାହା ନାହିଁ ଯେତେବେଳେ ପିଲାମାନେ ଆମ ସହିତ ଆଲୋଚନା କରନ୍ତି ଖୁବ୍ କମ୍ ଦିନ ହେବ ମୁଁ ଉଚ୍ଚଶିକ୍ଷା ବିଭାଗ ପ୍ରାପ୍ତ କରିଛି କିନ୍ତୁ ୟା ଭିତରେ ଯେଉଁ ଡ୍ରପ୍ଆଉଟ୍ର କଥା ରହିଛି ଏବଂ ଓଡ଼ିଶାରେ ଆଜି ସକାଳୁ ଖବରକାଗଜ ଖେଳିଲା ବେଳକୁ ସୁନ୍ଦରଗଡ଼ ଜିଲ୍ଲାର ଗଡ଼ସୁଆଁ ଅଞ୍ଚଳରେ ଖବର ଆସିଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟରୁ ଯେ ବାଉନ ଜଣ ପିଲା ପଢ଼ୁଛନ୍ତି ଜଣେ ଶିକ୍ଷକ ଅଛନ୍ତି ଏବଂ ପିଲାମାନେ ନିଜ ମଧ୍ୟାହ୍ନ ଭୋଜନରେ ନିଜେ ରାନ୍ଧୁଛନ୍ତି এ কথা যেতবে সমাজের গোটিয়ে পাখে রুছি আমি চিন্তা করুম ভবিষ্যতের আমার শিক্ষা কম রে জেন এআই মেসি লর্নিং এসব কথা করছেন তৃণমূল স্তরের আজির দিনরে আম শিক্ষা ব্যবস্থা কণ অবং তা কমিটি বর্তমান উপযোগী শিক্ষা ব্যবস্থা পরিণত করি হব বৰ্তমানৰ শিক্ষা ব্যৱস্থা কু বৰ্তমান উপযোগী শিক্ষা ব্যৱস্থাৰে পাৰণত কৰিহ সেইপাই কণ ভিত্তিভূমি ৰ আৱশ্যকতা অঁ ভিত্তিভূমি হ'ল শৰীৰ শিক্ষক হ'লে আত্মা গোটেই ভ্ৰষ্ট সমাজৰে গোটেই ভাল শিক্ষকৰ আৱশ্যকতা অ শিক্ষক মানুহ সি পৰিণলে আপোনাৰ সহায় প্ৰদান কৰোঁ শিক্ষাৰ ভিত্তিভূমি সজাড়িব ତାହାକୁ ବର୍ତ୍ତମାନ ଉପଯୋଗୀ କରିବେ ଏବଂ ସେଥିରେ ନୂତନ ଶିକ୍ଷାନୀତିକୁ ପ୍ରଚଳନ କରିବେ ଏ ପ୍ରକାର ଆହ୍ଵାନ ଆଜି ଆମ ପାଖରେ ଉପନୀତ ହୋଇଛି ମୁଁ ଅତ୍ୟନ୍ତ ସନ୍ତୋଷର ସହିତ ଅତ୍ୟନ୍ତ ଆନନ୍ଦର ସହିତ କହିବାକୁ ଚାହୁଁଛି ମୋର ବିଭାଗ ଜାତୀୟ ଶିକ୍ଷାନୀତି ଆଧାରିତ ଯେଉଁ କଥା କୁହାଯାଇଛି ମୋର ଗୋଟିଏ ଛୋଟିଆ କଥାଟେ ମନେ ପଡ଼ୁଛି ଆମ ଶ୍ରେଣୀରେ ନବମ ଶ୍ରେଣୀରେ ଗୋଟେ ପିଲାଟିଏ ଇଂରାଜୀରେ ଖୁବ୍ କମ୍ ମାର୍କ ରଖିଲା ଛତିଶ କି ସଇଁତିରିଶ ମାର୍କ ରଖିଥିଲା ଆମର ଇଂରାଜୀ ଶିକ୍ଷକ ତାକୁ ଠିଆ କଲେ ପଚାରିଲେ କାହିଁକି ଏତେ ଖରାପ ମାର୍କ ରଖିଛୁ ତାକୁ ଗାଳି ଦେଲେ ସେ ପିଲାଟି କିଛି ସମୟ ନିରବ ରହିଲା ଏବଂ ତତ୍କ୍ଷଣାତ୍ ଉତ୍ତର ଦେଲା ଆଜ୍ଞା ଇଂଲଣ୍ଡର ଗୋଟିଏ ପିଲାକୁ ଆପଣ ଓଡ଼ିଆ ପଢ଼େଇକି ତାକୁ ପରୀକ୍ଷା କଲେ ସିଏ ବି ଛତିଶ ରଖିପାରିବନି अर्थ अमे इङ्जी विरुद्धले नुहेँ आमे कस सर्वभारतीय भाषा विरुद्धले नुहेँ कि जि भल मतृभाषापिसि सम्मान मिवार आवश्यकता अनि जिल्ल इङराजी पारु भल स्प्यानिस भ्याड्रिन् तापर पर्यसित तापर पर्यवेसित हुन्छ निकति आम पतृभाषा କେତେଜଣ ମୋତେ ପ୍ରଶ୍ନ କଲେ ଆଚ୍ଛା ତୁମେ ଡାକ୍ତରୀ ପାଠକୁ କହୁଛ ଓଡ଼ିଆରେ ଅନୁବାଦ କରିବ ତୁମେ ଇଂରାଜୀ ଫିଜିକ୍ସକୁ ପାଠକୁ କହୁଛ ଓଡ଼ିଆରେ ଅନୁବାଦ କରିବ କେଉଁ କେଉଁ ପଚାରିଥିଲେ କହିଲ ଡିସପ୍ଲେସମେଣ୍ଟର ଓଡ଼ିଆ କ'ଣ ମୁଁ କହିଲି ବିସ୍ଥାପନ ବିସ୍ଥାପନ ଆଚ୍ଛା ଆକ୍ସିଲେସନ୍ର ଓଡ଼ିଆ କ'ଣ ମୁଁ କହିଲି ମନେ ନାହିଁ ଆଉ ଟିକେ ଖୁସି ଲାଗିଲା ମୋର କହିବାର କଥା ଥିଲା ତାଙ୍କୁ ବା ଆଜି ବି କହିବାର କଥା ହେଉଛି ଯେ ମାତୃଭାଷାରେ ଗୋଟେ ପିଲାକୁ ଆପଣ ଯଦି ପଢ଼େଇବେ ସିଏ ପ୍ରାଥମିକ ସ୍ତରରେ ହେଉ ଉଚ୍ଚ ମାଧ୍ୟମିକ ସ୍ତରରେ ହେଉ ଉଚ୍ଚ ମାଧ୍ୟମିକ ସ୍ତରରେ ହେଉ କିମ୍ବା ଆହୁରି ଉଚ୍ଚତର ସୋପାନରେ ହେଉ ସେ ପିଲାଟିର ଯେଉଁ କ୍ରିଟିକାଲ ଥିଙ୍କିଙ୍ଗ୍ ଅଛି ଆମେ ଆପ୍ଟିଚ୍ୟୁଡ଼୍ କରୁଥିବା ଆମେ ରିଜନିଂ କରୁଥିବା ଆମେ ଶରଣାର୍ଥ ଲେଖୁଥିବା ରଚନା ଲେଖୁଥିବା ତା'ର ସବୁ ବ୍ୟବହାରିକ ପ୍ରୟୋଗ କ'ଣ ଆଜିର ଦିନରେ ଆମ ସମାଜରେ ଜଣେ ଚାରଟାଟା କ'ଣ ହେଲା ସେ ସରଳାର୍ଥ କ'ଣ ଲେଖିଥିବ ତା'ର ବ୍ୟବହାରିକ ପ୍ରୟୋଗ କ'ଣ କିଛି ନାହିଁ ଜଣେ ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ କରିଥିଲା ସେ ଜଣେ ଭଲ ଲୟର ହେଲା ଗୋଟିଏ ଆଇନଜୀବୀ ହେଲା ତାର ବ୍ୟବହାରିକ ଦୃଷ୍ଟିକୋଣ କିଛି ନାହିଁ କିଛି ନାହିଁ ନୁହେଁ ତାହେଲେ ପଢ଼ାହେଉଛି କ'ଣ ପାଇଁ ଏଇଥିପାଇଁ ପଢ଼ାହେଉଛି ତା'ର ଯେଉଁ ଜଟିଳ ବୁଦ୍ଧିମତା କ୍ରିଟିକାଲ ଥିଙ୍କିଙ୍ଗ୍ ସେ ସମୟରେ ପିଲାଟି ଯେତେବେଳେ କଅଁଳ ଅଛି ସେ ସମୟରେ ତା'ର କ୍ରିଟିକାଲ୍ ଥିଙ୍କିଙ୍ଗ୍ଟାକୁ ଡେଭଲପ୍ କରିବା ପାଇଁ ଏସବୁ ପାଠ ପଢ଼ା ହେଉଛି ତେଣୁ ମାତୃଭାଷାରେ ଯେତେବେଳେ ପାଠ ପଢ଼ାହେଉଥିବ ସେ ସମୟରେ ତା'ର କ୍ରିଟିକାଲ୍ ଥିଙ୍କିଙ୍ଗ୍ ଯେଉଁ ପରିମାଣରେ ଉନ୍ମେଷିତ ହୋଇକି ରହିଥିବ ତା'ର ଯେଉଁ ଇନୋଭେସନର କଥା କୁହାଯାଉଛି ନୂତନ ସୃଜନଶୀଳତା ତାର ଯେତିକି ପ୍ରକାଶିତ ହୋଇକି ମାନସିକ ସ୍ତରରେ ରହିଥିବ ଅନ୍ୟ କୌଣସି ଭାଷାରେ ହେବ ନାହିଁ ଆପଣ ଯେତେ ବଡ଼ ବିଦ୍ୱାନ ହେଇଯାଆନ୍ତୁ ଯେତେ ପିଏଚଡି ପାଆନ୍ତୁ ଡିଗ୍ରୀ ପାଆନ୍ତୁ ଯାହା ପାଉଛନ୍ତି ପାଆନ୍ତୁ ପଛରୁ ମୁଣ୍ଡଟାକୁ କିଏ ବାଡ଼ାଇ ଦେଲେ ମାଲ ବାହାରିବ ଆଉ କିଛି ବାହାରିବନି ତେଣୁ ମାତୃଭାଷାରେ ଶିକ୍ଷା ପଦ୍ଧତି ଇଏ ଜାତୀୟ ଶିକ୍ଷାନୀତିର ସବୁଠୁ ବଡ଼ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମୋ ତେଣୁ ଆମ ଉପରେ ଉଚ୍ଚଶିକ୍ଷାମନ୍ତ୍ରୀ ମୋ ପାଖରେ ବି କର୍ତ୍ତବ୍ୟ ଅଛି ଦାୟିତ୍ୱ ଅଛି ମୋ ପାଇଁ ମାତୃଭାଷା ଯେଉଁଟା କୋରାପୁଟର ଜଣେ ଜନଜାତି ପିଲା ପାଇଁ ମାତୃଭାଷା ସେଇଟା ନୁହେଁ ମୋ ପାଇଁ ମାତୃଭାଷା ଯେଉଁଟା ଗୋଟିଏ ସଉରା ପିଲା ପାଇଁ ସେଟା ସେୟା ନୁହେଁ ତେଣୁ ଛବିଶଟି ଆମର ଯେଉଁ ଆଞ୍ଚଳିକ ଭାଷା ରହିଛି ସେ ଛବିଶଟି ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ଭାଷା ଭିତ୍ତିକ ଗବେଷଣାଗାର ଏହି ବର୍ଷ ପ୍ରତିଷ୍ଠା କରିବାକୁ ଯାଉଅଛି ଯଦ୍ଵାରା କି ସିଏ ଭାଷା ବଞ୍ଚିକି ରହିବ ଏବଂ ଯେଉଁ କଥା କୁହାଯାଉଛି ଆମେ ବିଜ୍ଞାନ ପାଠ ପଢ଼ିବା ମାତୃଭାଷାରେ ଆମେ ଆଇନର ପାଠ ପଢ଼ିବା ମାତୃଭାଷାରେ ଆଇନର ପାଠ ମାତୃଭାଷାରେ କାହିଁକି ନହେବ ଯେଉଁ ଆଇନର ଲେଖାଯାଉଛି ଶହ ଶହ ଫର୍ଦ୍ଦାବଳୀ ସାଧାରଣ ଲୋକ ବୁଝିପାରୁଛି ସାଧାରଣ ଲୋକ ବୁଝିବା ପାଇଁ ଓକିଲ ପାଖକୁ ଯାଉଛି ମୁଁ ଓକିଲମାନଙ୍କ ବିରୁଦ୍ଧରେ ନୁହେଁ କିନ୍ତୁ ଓକିଲମାନଙ୍କୁ କୁହାଯାଏ ଭାରତ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ କ'ଣ ପାଇଁ କୁହାଯାଏ ଯେତେବେଳେ ପ୍ରଶାସନିକ ଭାଷା ইংরাজীরা লিখা হই প্রেণ করা যাও লাগে ব্লকরে যে মাটি তার আসছে কি তার বার্ধক্য ভা বিধবা পাই আসি কি ভিন্নক্ষম ভাইটিয়ে তার ভতা আসি ইংরাজীবনে লেখা হয়ে গেল এই মাছ ঠু তিন হাজার প্রদান করা যাচ্ছে কারণ তুমি অশি বর্ষর অধিক বা অশি প্রতমর ভিন্নক্ষমতা অ্লকর সম্প্রসারণ অধিকারী তা হাতের হাজার টঙ্কা ধরাই দে চিঠি সোধে সে বুঝিপার পূর্বে হাজার টাকা লা ତେଣୁ ଆମର ସମାଜ ଆମର ଶିକ୍ଷା ବ୍ୟବସ୍ଥା ଆମର ଯୁବବର୍ଗ ଏମାନଙ୍କୁ ଉଚିତ ଶିକ୍ଷାନୀତି ପ୍ରଣୟନ ଦ୍ଵାରା ସୁଧାରି ହେବ ଏବଂ ଏଥର ଓଡ଼ିଶାର ସରକାର ସରକାରୀ ଲୋକଟିଏ ସରକାରୀ କଥା ନ କହିଲେ ମୋତେ ଅସୁବିଧା ହେବ ତେଣୁ ପିଏମ୍ ଶ୍ରୀକୁ ମଧ୍ୟ ଲାଗୁ କରାଯାଇଛି ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯେଉଁଟାକି ଲାଗୁ କରାଯାଉନଥିଲା ଦୁଇଟି ବିଷମ ବୋଧକ ମାନସିକତାର ସରକାର ପୂର୍ବ ଦିନମାନଙ୍କରେ ଥିଲା ସେ ସମ୍ପର୍କରେ ଆପଣମାନେ ଭଲରେ ଜାଣିଛନ୍ତି କିନ୍ତୁ ସମଭାବପନ୍ନ ସରକାର ଆସିଲା ପରେ ପିଏମ୍ ଶ୍ରୀ କଥା କୁହନ୍ତୁ ପିଏମ୍ ଉଷା କଥା କୁହନ୍ତୁ ଏବଂ ଏ ସରକାର ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ନେତୃତ୍ୱରେ ଯେଉଁଟା ମାଧ ସିଂ ହାତ ଖର୍ଚ୍ଚ ଯୋଜନା ତିଆରି କରାଯାଇଛି ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି ଜନଜାତି ପିଲା ବିଶେଷ କରି ତାଙ୍କୁ ପାଞ୍ଚ ହଜାର ଟଙ୍କା ଦିଆଯିବ ବାର୍ଷିକ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଜାତୀୟ ସ୍ତରରେ ଡ୍ରପ ଆଉଟ୍ ଯେତିକି ଓଡ଼ିଶାର ଡ୍ରପ ଆଉଟ୍ ହାର ତାଠୁ ଆହୁରି ତାର ସ୍ଥିତି ଆହୁରି ନୈରାଶ୍ୟଜନକ ତାର ସ୍ଥିତି ଖରାପ ପଚାଶ ପ୍ରତିଶତ ପିଲା ଉଚ୍ଚ ଉଚ୍ଚଶିକ୍ଷାକୁ ଯାଉନାହାନ୍ତି ମାଧ୍ୟମିକ ଶିକ୍ଷା ପ୍ରାପ୍ତ କଲାପରେ ଏସବୁ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ ଏବଂ ଆଲୋଚନା ଯେତେବେଳେ ଆମେ କରିବା ଭବିଷ୍ୟ ଶିକ୍ଷା ପଦ୍ଧତି ବିଷୟରେ ନିଶ୍ଚିତ ଭାବରେ ଆମର ଏ ଶିକ୍ଷା ପଦ୍ଧତିକୁ ସୁଧାର ନକଲେ ଭବିଷ୍ୟ ଶିକ୍ଷା ପଦ୍ଧତିକୁ ବା ଭବିଷ୍ୟର ଦିନର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବାଟା ପ୍ରାସଙ୍ଗିକ ହେବ ନାହିଁ ବୋଲି ମୁଁ ଚିନ୍ତା କରୁଛି ଏବଂ ଅର୍ଗସ ଭଳି ଗୋଟିଏ ଗଣମାଧ୍ୟମ ସଂସ୍ଥା ଯିଏ ଶିକ୍ଷା ଉପରେ ଆଲୋଚନାଚକ୍ର ନ କରିଥିଲେ ବି ତାଙ୍କର କିଛି ଅସୁବିଧା ହେଇନଥାନ୍ତା କିନ୍ତୁ ସେ ଶିକ୍ଷା ଉପରେ ଆଲୋଚନା ଥରେ କରିନାହାନ୍ତି ଏ ତୃତୀୟ ସଂସ୍କରଣରେ ପହଞ୍ଚି ସାରିଲାଣି ଇଏ ତାଙ୍କର ସାମାଜିକ ଦାୟିତ୍ୱକୁ ସୂଚଉଛି ଇଏ ତାଙ୍କର ସାମାଜିକ ଗୁରୁତ୍ୱ ବୋଧକୁ ସୂଚଉଛି ତେଣୁ ମୁଁ ବିଶେଷ ଭାବରେ ଅନୁରୋଧ ରଖିବି ମୁଖ୍ୟ ସମ୍ପାଦକ ଏବଂ ସିଇଓଙ୍କ ନିକଟରେ ଆଜି ଯାହା ଯାହା ଆଲୋଚନା ହେବ ତର୍ଜମା ହେବ ଯଦି ଲିଖିତ ଆକାରରେ ତା ଯାହାକୁ ତାହାକୁ ପ୍ରୋସିଡ଼ିଙ୍ଗ କୁହାଯାଉଛି ବା ଏମ୍ଓଏମ୍ କୁହାଯାଉଛି ତାକୁ ଯଦି ମୋ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବେ ନିଶ୍ଚିତ ଭାବରେ ମୁଁ କୃତାର୍ଥ ହେବି ଏହିଭଳି ଭାବରେ ଆପଣମାନଙ୍କର ଯୋଗଦାନ ଅବଦାନ ଭାରତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ସଂସ୍କାରିତ କରିବ ଏହି ଆଶା ଏହି କାମନାର ସହିତ ବାଣୀକୁ ବିରାମ ଦେଉଛି ଭାରତ ମାତା କି ଜୟ ବନ୍ଦେ ଉତ୍କଳ ଜାନନୀ जदि आप भल लगा तेब आम चेल्क लाइक, सेयार और सब्सक्राइब करने को जमा भी भूलं